ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଟପିକ୍ ହେଉଛି ଯଦି ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ନାଁ କି ଲେଟର ଯେମିତି ନାଁର ଗୋଟେ ଲେଟର ଭୁଲ ହେଇଯାଉଛି, ଆଧାର କାର୍ଡ଼ରେ ଗୋଟେ ଲେଟର ଗୋଟେ ନାଁ ରହୁଛି, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଲେଟର ଗୋଟେ ନାଁ ରହୁଛି, ଏମିତି ବହୁତ ସମୟ ଦେଖିବାକୁ ମିଳୁଛି। ବହୁତ ଥର ଲୋକ ବି ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି କି ଠିକ୍ ଟାଇମରେ ପଇସା ଉଠାଇବାକୁ ଗଲେ ପଇସା ଉଠାଇ ପାରୁନାହାନ୍ତି। ଆଉ ଯଦି ଆମେ ଯିବା ବ୍ୟାଙ୍କକୁ ଆଉ ଯାଉଥିବା ପଇସା ଉଠାଇବାକୁ, ତ ବ୍ୟାଙ୍କ ବାଲା କହିବେ କି ଆପଣଙ୍କର ଆକାଉଣ୍ଟ ନମ୍ବରରେ ଯେଉଁ ନାଁ ଅଛି ଆଉ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇଟା ମିସମ୍ୟାଚ୍ କରୁଛି। ତ ସେଇ ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ? ତ ସେଇ ପରିସ୍ଥିତିରେ ଆମକୁ ପ୍ରଥମେ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ। ଆଫିଡେଭିଟ୍ କେଉଁଠି କରିବା? ଆଫିଡେଭିଟ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ତହସିଲ ଅଫିସକୁ ଯିବାକୁ ପଡ଼ିବ ଓ ସେଠାରେ ଯାଇକି ମାଜିଷ୍ଟ୍ରେଟ୍ ମାନେ ଆମ ତହସିଲଦାର ସାର୍ କି ଆଡ଼ିସନାଲ୍ ତହସିଲଦାର ସାର୍ଙ୍କ ପାଖରେ ଯାଇକି ଆଫିଡେଭିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଯିବେ, ଗୋଟେ ଆଡ଼ଭୋକେଟ୍ ଧରିବେ। ତ ଆଡ଼ଭୋକେଟ୍କୁ କହିବେ କି ମୋର ଏଇଆ ପ୍ରୋବ୍ଲେମ୍ ହେଇଛି କି ମୋ ଆଧାର କାର୍ଡ଼ରେ ଏମିତି ନାଁ ଅଛି ଆଉ ମୋ ବ୍ୟାଙ୍କରେ ଏମିତି ନାଁ ଅଛି, ଯେଉଁଥିପାଇଁ ମୁଁ ପଇସା ଉଠାଇ ପାରୁନି। ତ ଆପଣଙ୍କୁ ଗୋଟେ ଆଫିଡେଭିଟ୍ ସେ ଆଡ଼ଭୋକେଟ୍ ଆପଣଙ୍କୁ କରେଇଦେବେ। ସେ ଆଫିଡେଭିଟ୍ରେ ଲେଖିବେ କି ମୋ ଆକାଉଣ୍ଟରେ ଏଇ ନାଁ ଅଛି କିନ୍ତୁ ମୋ ଆଧାର କାର୍ଡ଼ରେ ଏଇ ନାଁ ଅଛି। ତ ମୁଁ ଏ ଆକାଉଣ୍ଟ ନମ୍ବରରେ ମୋ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇ ନାଁକୁ ମୁଁ ରଖିବାକୁ ଚାହୁଁଛି। ଆଉ ସେ ପସନ୍ଦ କରି ଗୋଟେ ଆଫିଡେଭିଟ୍ କରାଇବେ। ଆଉ ଆଫିଡେଭିଟ୍ କଲାବେଳେ ସଦାବେଳେ ଧ୍ୟାନ ରଖିବେ କି ସେଇଟା ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ହେବା ଦରକାର, ନା କି ନୋଟାରୀ। କାହିଁକିନା ବ୍ୟାଙ୍କ ନୋଟାରୀ ଆଫିଡେଭିଟ୍କୁ ଆଲାଉ କରେ ନାହିଁ। ଆଗରୁ କରୁଥିଲା କିନ୍ତୁ ଏବେ ଆଉ ଆଲାଉ କରୁନାହିଁ। ତ ଆପଣଙ୍କୁ ମାଜିଷ୍ଟ୍ରେଟ୍ଙ୍କ ସାଇନ୍ ରହିବା ଦରକାର, ମାଜିଷ୍ଟ୍ରେଟ୍ଙ୍କ ଷ୍ଟାମ୍ପ ବଜାଇବା ଦରକାର। ତ ସେ ଆଫିଡେଭିଟ୍ କଲା ପରେ ଆପଣ ଯାଇକି ବ୍ୟାଙ୍କରେ KYC ଫର୍ମ ଫିଲ୍ଅପ୍ କରିକି ୱିଥ୍ ଏଇ ଆଫିଡେଭିଟ୍ଟା ଦେଇଦେବେ ଓ ଆଧାର କାର୍ଡ଼ ଜେରକ୍ସ ଦେଇଦେବେ। ତ ଆପଣଙ୍କ ନାଁ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇ ନାଁଟା ବ୍ୟାଙ୍କରେ ଆସିବ ଆଉ ଆପଣ ଆରାମସେ ପଇସା ଉଠାଇ ପାରିବେ। ତ ଆଜି ଆମେ ଜାଣିଲେ କି ଆମେ ବ୍ୟାଙ୍କରେ ଯଦି ନାଁ ଭୁଲଭାଲ ଅଛି ତ ଆମେ ତାକୁ କେମିତି କରେକ୍ସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।